କେହି ଜଣେ ଗୋଟେ ଭଲ କଥାଟିଏ କହିଛନ୍ତି କି ଏବେ ସିନା କାଚ ଅଛି, ସେଥିପାଇଁ ପୋଡ଼ି ହୋଇଯାଉଛି, କିନ୍ତୁ ଗୋଟେ ଦିନ ଦେଖିବ ମୁଁ ଆଇନା ହୋଇଯିବି ଆଉ ମୋ ଦେହରେ ପୁରା ଦୁନିଆ ଦେଖାଯିବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଉଛି ଅସିତ ମହାରଣା। ଗୋଟେ ଛୋଟିଆ କାହାଣୀଟି ଆପଣମାନଙ୍କୁ ଆଜି କହିବାକୁ ଯାଉଛି। କାହାଣୀଟି ଆପଣମାନଙ୍କୁ ଶିଖାଇବ କି ଜୀବନରେ ଯଦି ଆପଣଙ୍କ ସ୍ୱପ୍ନ ଭାଙ୍ଗି ଯାଇଛି ତ ପଛକୁ କିପରି ଫେରିବେ, ଜୀବନରେ ପୁଣି ନୂଆ ସ୍ୱପ୍ନ କିପରି ଦେଖିବେ ଆଉ ତାକୁ କିପରି ପୂରା କରିବେ। ସ୍ପେନ୍ର ଗୋଟେ 10 ବର୍ଷର ପିଲା ଥିଲା, ଯାହାର ଫୁଟବଲର ହେବାର ସ୍ୱପ୍ନ ଥିଲା। ସେ ତା ବାପାଙ୍କୁ କହିଲା କି ବାପା, ତମେ ଦେଖିବ ମୁଁ ଗୋଟେ ଦିନ ସ୍ପେନ୍ର ନମ୍ବର 1 ଫୁଟବଲର ହେବି, ନମ୍ବର 1 ଗୋଲକିପର ହେବି। ସେ ପିଲାକୁ ଗୋଲକିପିଂ ବହୁତ ପସନ୍ଦ ଥିଲା। ସେ ତା ବାପା ମାଆଙ୍କୁ କହିଲା, ବାପା ମା ତା ଉପରେ ଭରସା କଲେ, ତା ପାଇଁ ଫୁଟବଲର କୋଚିଂ ଆରମ୍ଭ କରିଦେଲେ। ସେ ପିଲାଟି ଫୁଟବଲ ପଢ଼ିବାକୁ ଯିବାକୁ ଆରମ୍ଭ କଲା, କୋଚ୍କୁ ମିଳିଲା ଆଉ କୋଚ୍କୁ କହିଲା କି ସାର୍, ଆପଣ ଦେଖିବେ କି ମୁଁ ଦିନେ ସ୍ପେନ୍ର ନମ୍ବର 1 ଫୁଟବଲର ହେବି। ଯିଏ ଆମର ଏଠାରେ ବହୁତ ବଡ଼ କ୍ଲବ୍ ଅଛି ରିଅଲ୍ ମ୍ୟାଡ୍ରିଡ୍, ତାଙ୍କ ତରଫରୁ ମୁଁ ଗୋଲ୍ କିପିଂ କରିବି। କୋଚ୍ ଦେଖିଲା କି ତା ଛାତ୍ର ଯିଏ ଖେଳିବା ପାଇଁ ଆସିଛି, କିଛି ଶିଖିବା ପାଇଁ ଆସିଛି, ତା ଆଖିରେ ସେ ସ୍ୱପ୍ନ ଅଛି। କୋଚ୍ ବି ପୁରା ଆଗ୍ରହର ସହକାରେ ତାକୁ ଶିଖେଇଲା, ତାକୁ ପ୍ରସ୍ତୁତ କଲା। ସେ 10 ବର୍ଷ ପିଲାଟି କେବେ 20 ବର୍ଷର ହୋଇଗଲା ତାକୁ ଜଣାପଡ଼ିଲା ନାହିଁ। ଏ 10 ବର୍ଷ ଭିତରେ ସେ ପିଲାଟି କମାଲର ଖେଳ ଖେଳିଲା। ଏମିତି ଏକ ଦିନ ଆସିବାର ଥିଲା, ତାକୁ ରିଅଲ୍ ମ୍ୟାଡ୍ରିଡ୍ ଲୋକ ସାଇନ୍ କରିବାର ଥିଲା। କିନ୍ତୁ ସେ ଦିନ ଆସିବା ପୂର୍ବରୁ ସେ ପିଲାଟି ଗୋଟେ ସନ୍ଧ୍ୟାରେ ତା କାରରେ ସାଙ୍ଗମାନଙ୍କ ସହ ବୁଲୁଥିଲା। ତେବେ ତା'ର ଆକ୍ସିଡେଣ୍ଟ ହୋଇଗଲା। ସେ ଆକ୍ସିଡେଣ୍ଟ ଏତେ ଭୟଙ୍କର ଥିଲା କି ସେ ପିଲାଟି ହସ୍ପିଟାଲାଇଜ୍ ହୋଇଗଲା। ଆଉ ଡକ୍ଟର ତା ବାପା ମାଆଙ୍କୁ କହିଲେ କି ତୁମ ପିଲାର ମେରୁଦଣ୍ଡ ଅକାମୀ ହୋଇଯାଇଛି, ସେ ଆଉ କେବେ ଚାଲିପାରିବ ନାହିଁ, ଫୁଟବଲ ଖେଳିବା ତ ବହୁତ ଦୂରର କଥା। ଏ ପିଲାଟିର ପିତାମାତାଙ୍କ ଆଖିରେ ବହୁତ ଲୁହ ଥିଲା। ସେମାନେ ବୁଝିପାରୁନଥିଲେ କି ତାଙ୍କ ପିଲାର ଏତେ ବଡ଼ ସ୍ୱପ୍ନ କିପରି ଭାଙ୍ଗି ଯାଇଛି। ସେମାନେ ଯାଇକି ତାକୁ ପୁଅ ସହିତ କଥାବାର୍ତ୍ତା ହେଲେ ଆଉ ତାକୁ ବୁଝେଇବାକୁ ଚେଷ୍ଟା କଲେ କି ଆସିବାର ବର୍ଷ ଗୁଡ଼ିକ ତା ପାଇଁ କେତେ କଷ୍ଟକର ହେବ। ସେ ପିଲାଟିକୁ ଯେବେ ଜଣାପଡ଼ିଲା, ସେ ଦୋହଲି ଯାଇଥିଲା, ଭାଙ୍ଗି ପଡ଼ିଯାଇଥିଲା। ତା ପାଇଁ ସମସ୍ତ ସ୍ୱପ୍ନ ଭାଙ୍ଗି ଯାଇଥିଲା। ସେ ଉଦାସ ଥିଲା, ଭାଙ୍ଗି ପଡ଼ିଯାଇଥିଲା, ବୁଝିପାରୁନଥିଲା କି ଆଗକୁ କ'ଣ ହେବ, କ'ଣ କରିବ ସେ ଆଗକୁ। 1.5 ବର୍ଷ ଯାଏଁ ସେ ପିଲାଟି ହସ୍ପିଟାଲରେ ଥିଲା। ଆପଣମାନେ ଭାବନ୍ତୁ କି ଯଦି ଗୋଟେ ପିଲାଟି 1.5 ବର୍ଷ ଯାଏଁ ହସ୍ପିଟାଲରେ ରହିବ, ତା ମନରେ କ'ଣ କ'ଣ ହେବ, କେତେ ଦୁଶ୍ଚିନ୍ତା ତା ମନକୁ ଆସୁଥିବ। ସେ ପିଲାଟି ସାଥିରେ ମଧ୍ୟ ସେୟା ହେଉଥିଲା। କିନ୍ତୁ ଏ ପିଲାଟି ହାର ମାନିଲା ନାହିଁ। ତାକୁ ଲାଗୁଥିଲା କି ସେ ତା ଜୀବନର ସୁଚିନ୍ତାର ସହ ପଛକୁ ଫେରିବାକୁ ପଡ଼ିବ। ପିଲାଟି ଖାଲି ସମୟର ସଦୁପଯୋଗ କଲା, ଗୀତ ଲେଖିବା ଆରମ୍ଭ କଲା, ମନେ ମନେ ଗୀତକୁ ଗୁଣଗୁଣେଇବା ଆରମ୍ଭ କଲା, ଗୀତକୁ ଗାଇବା ଆରମ୍ଭ କଲା। ଆଉ ତାର ମୁଣ୍ଡ ଫୁଟବଲରୁ ହଟିକିରି ଗୀତ ଆଡ଼େ ତାର ମନ ହେଲା। ତାକୁ ଲାଗିଲା କି ତାକୁ ଗୀତରେ କିଛି କରିବାକୁ ପଡ଼ିବ। ଆପଣମାନେ ଭାବନ୍ତୁ କି ସେ ପିଲାଟି ଏବେ ହସ୍ପିଟାଲରେ ଅଛି, କିନ୍ତୁ ଏବେ ସିଏ ନୂଆ ସ୍ୱପ୍ନ ଦେଖୁଛି। ଆପଣମାନେ ନୂଆ ସ୍ୱପ୍ନ ଦେଖୁଛି, ନୂଆ ସ୍ୱପ୍ନକୁ ପୂରଣ କରିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ବିଶ୍ୱାସ କରିପାରିବେ ନାହିଁ, 5 ବର୍ଷ ପରେ ସେ ପିଲାର ଗୋଟେ ଗୀତ ଆସିଲା ଯିଏକି ବହୁତ ଲୋକପ୍ରିୟ ହୋଇଗଲା। ସେ ଗୀତଟି ଥିଲା life goes on the same. ଆଉ ସେ ପିଲାଟି ସ୍ପେନ୍ର ବହୁତ ବଡ଼ ଗୀତିକାର ହେଇଥିଲା। ଜୁଲିୟସ୍ ଏଗ୍ଲିସିସ୍ ତାଙ୍କ ନାମ ଥିଲା, ଯାହାର ସତ କାହାଣୀ ମୁଁ ଆଜି ଆପଣଙ୍କ ପାଖରେ ସେୟାର କରିବି। ତାଙ୍କର 30 କୋଟିରୁ ଅଧିକ ଆଲବମ୍ ବିକ୍ରି ହୋଇଗଲାଣି। କେତେ ଭାଷାରେ ସେ ଗୀତ ଗାଇଛନ୍ତି। ଇଏ ଆମକୁ କହନ୍ତି କି ଯଦି ଜୀବନର ଗୋଟେ ସ୍ୱପ୍ନ ଭାଙ୍ଗି ଯାଇଛି ତ ଜୁଲିୟସ୍ ଏଗ୍ଲିସିସ୍ଙ୍କ ଠାରୁ କିଛି ଶିଖନ୍ତୁ, ନୂଆ ସ୍ୱପ୍ନ ଦେଖନ୍ତୁ ଆଉ ତାକୁ ପୂରଣ କରିବା ପାଇଁ ପରିଶ୍ରମ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।